देवेंद्र साहू से तो साहू प्रथम आप जीवाई चाहिए से तो साहू कांग्रेस और बीजेपी उभय विरोधी जदि आम देखा यह मुद्दा करज जिद रड़ी बस कार्यानुष्ठान दाबी करोसी प्रकार कार्यानुष्ठान जाऊना मुदला नंबर 13 विरोध में ନାଇଁ ମୁଁ ଜାଣିପାରୁନି ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ପାଇଁ ସେ ଲୋକଟିକୁ ବିଦା କରୁନାହାନ୍ତି ତା ନାଁ ତାଙ୍କ ନାଁରେ 5ଟି ଡାଇରେକ୍ଟ ମର୍ଡର ସେଥିରେ 2014 ମସିହାରୁ ସେ ବାରମ୍ବାର ମର୍ଡର କରୁଛନ୍ତି ସେ ମାଙ୍ଗାକୁ ଗଲେ 2009ରେ ଥିଲେ ବାହାରେ ତାଙ୍କ ଘର ମଧ୍ୟ ମାଙ୍ଗା ନୁହେଁ ସେ ସେଇଠି ଯାଇକି ପ୍ରଥମେ ରାଜନୀତିଟାକୁ ଷ୍ଟଡି କଲେ କହିଲେ ତାଙ୍କ ରାଜନୀତି ଯଦି ଜୀବନରେ ସେ ରହିବାକୁ ଚାହୁଁଛନ୍ତି ଏଠି କେବଳ ମର୍ଡର କଲେ ମୁଁ ରହିପାରିବି ସେ ମର୍ଡର ଥିଓରିରେ ବର୍ତ୍ତମାନ କରୁଛନ୍ତି ପ୍ରଥମେ ଚେଷ୍ଟା କରୁଛନ୍ତି ବିରୋଧୀ କିଣିବାକୁ ଯିଏ କିଣା ହେଇଗଲେ ସେ ତାଙ୍କ କବ୍ଜାରେ ରହିଗଲେ ଯିଏ କିଣା ନହେଲେ ତାଙ୍କୁ ମର୍ଡର କଲେ ଇଏ ଥିଓରି ସେ 2014ରୁ 2021 ଭିତରେ 5ଟି ମର୍ଡର କରିଛନ୍ତି ଯାହାକୁ ଆମେ ବାରମ୍ବାର କହୁଛୁ ସେ ସାହୁକୁ ମର୍ଡର କରିବା କଥା କୁହନ୍ତୁ ସେ ବିକାଶ ଜେନାକୁ ମର୍ଡର କରିବା କଥା କୁହନ୍ତୁ ସେ ଦିବ୍ୟ ସିଂ ବରାଳକୁ ମର୍ଡର କରିବା କଥା କୁହନ୍ତୁ କୁଳମଣି ବରାଳକୁ ମର୍ଡର କରିବା କଥା କୁହନ୍ତୁ ଏବଂ ତାଙ୍କ ନିଜ ଦଳର ପ୍ରଫୁଲ୍ଲ ବିଶ୍ୱାଳ ଯିଏକି ତାଙ୍କ ବିଜେଡି ଦଳର ତାକୁ ମଧ୍ୟ ଟ୍ରକ୍ ଆକ୍ସିଡେଣ୍ଟ ଦେଖେଇ ମାରିଦେଲେ ମାନେ ଏଇଠୁ ଆପଣ ଲକ୍ଷ୍ୟ କରିବେ ଜଣଙ୍କର ଚରିତ୍ର ଗୋଟିଏ କଥା ନୁହେଁ ଗୋଟିଏ ହେଇଥିଲେ ଆମେ କହୁଛୁ ନାଇଁ ସେଭଳି ନୁହେଁ ନିରପେକ୍ଷ ତଦନ୍ତ ହଉ ଯଦି 5ଟି ମର୍ଡର କଲା ପରେ ସେ କ୍ୟାବିନେଟରେ ମନ୍ତ୍ରୀ ଅଛନ୍ତି ଛାତି ବୁଲେଇକି ଚାଲି ପାରୁଛନ୍ତି ବିରୋଧୀ ଦଳ ଦାବି କରିବା ଇସ୍ତଫା କଣ ଭୁଲ ହେଇଛି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି ବୁଝିପାରୁନାହାନ୍ତି ଅନ୍ୟ ମନ୍ତ୍ରୀମାନଙ୍କୁ ଯଦି ଗୋଟିଏ ଦିନରେ ବିଦା କରିଦେଇଛନ୍ତି ଆଗରୁ ଆପଣ ପ୍ରଶାନ୍ତ ନନ୍ଦ ଠାରୁ ଆରମ୍ଭ କରିକି କମଳା ଦାସ ଏବଂ ନଳିନୀ ମହାନ୍ତି ପର୍ଯ୍ୟନ୍ତ ରଘୁ ମହାନ୍ତି ପ୍ରତାପ ଜେନାଙ୍କ ଇସ୍ୟୁରେ ନୈତିକତା କୁଆଡେ ଗଲା ଏଠି ନୈତିକତାର ପ୍ରଶ୍ନ କାହିଁକି ଉଠୁନି ମୁଁ ତ ଜାଣିପାରୁନି ଏଠି ନୈତିକତା କଥା କୋଉଠି ରହିଯାଇଛି ବନ୍ଧା ପଡିଯାଇଛି ଜଣାପଡୁଛି ଯେମିତି ନୈତିକତା ବନ୍ଧା ପଡିଯାଇଛି ପୋଲିସ ଅଫିସର ମାନେ ଅସହାୟ ହେଇଗଲେଣି ସେମାନେ ମୁଁ ତ ଜାଣିସାରିଲେଣି ଏ ଲୋକଟା ମର୍ଡରରେ ଇନଭଲ୍ଭ ଅଛି ସେ ମଧ୍ୟ ଅସହାୟ ହେଇକି ହାତ ଟେକି ଦେଇଛନ୍ତି ଉପରକୁ ଅନେଇଛନ୍ତି କଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ନିର୍ଦ୍ଦେଶ ଆସିବ ତାକୁ ଗିରଫ କରିବା ପାଇଁ ସିଏ ମଧ୍ୟ ନିଜେ ବଞ୍ଚିବା ପାଇଁ ବାରମ୍ବାର କିଛି ବିଧାୟକ ଆଣିକି ମେଳି କରୁଛି ବାରମ୍ବାର ବଞ୍ଚିବା ପାଇଁ ନିଜେ ବିଧାୟକ ମାନଙ୍କୁ ସେଠି ଠିଆ କରୁଛି ତା ସପକ୍ଷରେ କହିବା ପାଇଁ ମୁଁ ଜାଣିପାରୁନି ମାନ୍ୟବର ମନ୍ତ୍ରୀ ଯଦି ମାଙ୍ଗା ଭଳି ଏକ ଜାଗାରେ ବିଧାୟକ ହେଇଛନ୍ତି ମନ୍ତ୍ରୀ ହେଇଛନ୍ତି ମାଙ୍ଗା ସଂସ୍କୃତି ସମ୍ପନ୍ନ ଜାଗାରେ ନିଜ ନୈତିକ ଦୃଷ୍ଟିରୁ ସେ ଇସ୍ତଫା ଦେଇକି ଦେଖାନ୍ତୁ ଏକ ଆଦର୍ଶଗତ ଯେ ମୁଁ ଇସ୍ତଫା ଦେଇଦେଲି ସେ କାହିଁକି ଇସ୍ତଫା ନ ଦେଇଛନ୍ତି ପାପ ଧୋଇ ଦେଇଛନ୍ତି କି ସେ ତ ସାହୁ ନବୀନ ନିବାସୀ ସବୁ ପାପ ଧୋଇ ଦେଇଛନ୍ତି ପବିତ୍ର ହେଇଯାଇଛନ୍ତି କି ସେଥିପାଇଁ ଯେତେ ପ୍ରକାର ଆଲିଗେସନ ଆସୁଛି କିଛି କାଟୁ କରୁନି ତାଙ୍କୁ ଟିକେ ଲଜ୍ୟା ସରମର ଥିଲେ ସେ କଥା କହିନଥାନ୍ତେ ଯଦି ସେ ନବୀନ ନିବାସକୁ ଏକ ପବିତ୍ର ନିବାସ ବୋଲି କହୁଛନ୍ତି ସେଇଠିକି ସେ ମର୍ଡର କରିକି ଯାଉଛନ୍ତି 5ଟା ମର୍ଡର କରି ଠିଆ ହେଇଛନ୍ତି ସେ ନିଜେ ମଧ୍ୟ ଜାଣିବା ଦରକାର ଯଦି ପ୍ରଭାତ ପୁରୁଷ ବିଜୁ ବାବୁଙ୍କର ସେ ଘର ଥିଲା ସେ ପବିତ୍ର ବୋଲି ସେ ନିଜେ ମାନୁଛନ୍ତି ଓଡ଼ିଶାବାସୀ ମଧ୍ୟ କହୁଛନ୍ତି ହଁ ପବିତ୍ର ତା ମାନେ ନୁହେଁ ଯେ ମର୍ଡର କରିକି ସେଠି ଯାଇକି ଠିଆ ହେଇ କହିବ ଯେ ଏଠିକି ଯିଏ ଆସିବ ସବୁ ପବିତ୍ର ହେଇଯିବେ ତାଙ୍କର ଗୋଟିଏ ଧାରଣା ହେଇଯାଇଛି ମୁଁ ଯେତେ ମର୍ଡର କଲେ ମଧ୍ୟ ମୋର କେହି କିଛି କରିପାରିବେ ନାହିଁ ମୁଁ ଏଭଳି ଭାବରେ ଉପରମାଲା ସହିତ ତିନିମାଲା ସହିତ ତାଙ୍କର ସମ୍ପର୍କ ରକ୍ଷା କରିଛନ୍ତି ଯାହା ପାଇଁ ସେ ଏପର୍ଯ୍ୟନ୍ତ ମଧ୍ୟ ମନ୍ତ୍ରିମଣ୍ଡଳରୁ ବିଦା ହଉନାହାନ୍ତି ଏକଦମ ସେଫ୍ ଜୋନରେ ଅଛନ୍ତି ସେଫ୍ ଜୋନରେ ଅଛନ୍ତି କାର୍ଯ୍ୟାନୁଷ୍ଠାନ ତ ଦୂରର କଥା ପ୍ରଶ୍ନ ବି କରାଯାଉନି ତାଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି ତାଙ୍କୁ ଡିଫେଣ୍ଡ କରିବା ପାଇଁ ମଧ୍ୟ ପ୍ରେସ୍ ମିଟ୍ ମଧ୍ୟ କରାଯାଉଛି କିନ୍ତୁ ପ୍ରତିବଦଳରେ ନୈତିକତା ଏଠି ବଳି ପଡ଼ିଛି ଆଇନ ତା ବାଟରେ ମଧ୍ୟ ବାଟ ବଣା ହଉଥିବାର ନଜିର ଆସୁଛି କିନ୍ତୁ ସବୁ କ'ଣ ଦେଖା କରୁଛନ୍ତି ରାଜ୍ୟ ସରକାର ସେ ତ ସାହୁ ଆପଣଙ୍କ ପାଖକୁ ଯିବି କିନ୍ତୁ ଆମ ସାଥିରେ ରହିଛନ୍ତି ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ଦିବ୍ୟ ଆଜି ଏଇ ମହାଙ୍ଗା ଡବଲ ମର୍ଡର ଇସ୍ୟୁକୁ ନେଇ ଗୃହରେ କି ପ୍ରକାର ପରିସ୍ଥିତି ଉପୁଜିଥିଲା ଦେଖନ୍ତୁ ନୀଳିମା, ନିଶ୍ଚିତ ଭାବରେ ଆଜି ପ୍ରଶ୍ନକାଳ ଆରମ୍ଭରୁ ବିଜେପିର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ବିରୋଧୀ ନେତା ନିଜ ଆସନ ଛିଡ଼ା ହୋଇ ବାଚସ୍ପତିଙ୍କ ଧ୍ୟାନ ଆକର୍ଷଣ କରିବାକୁ ଚାହିଁଥିଲେ ଯେ ମହାଙ୍ଗା ଡବଲ ମର୍ଡର ଘଟଣା ଯିଏ ରହିଛନ୍ତି ଦିବ୍ୟ ସିଂ ବରାଳ ଏବଂ କୁଳମଣି ବରାଳ ତାଙ୍କ ହତ୍ୟା ଘଟଣାରେ ଯେଉଁଭଳି ଭାବରେ ସରକାର ଆକ୍ସନ ନେବା କଥା ନେଉନାହାନ୍ତି ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ରହିଛି 13 ନମ୍ବର ମୁଦାଲା ହିସାବରେ ଏତଲରେ ରହିଛି ତ ସିଏ କିଭଳି ଗୃହରେ ବସିପାରିବେ ଜଣେ ଅପବିତ୍ର ଲୋକ ଜଣେ ଦାଗୀ ନେତା କିଭଳି ଭାବରେ ପବିତ୍ର ଗୃହରେ ବସିବେ ସେ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ସେ କହିଥିଲେ ତାଙ୍କୁ ସରକାର ପ୍ରଥମେ ବହିଷ୍କାର କରନ୍ତୁ ଯଦି ତାଙ୍କର କିଛି ଏଥିରେ ସମ୍ପୃକ୍ତି ନାହିଁ ତାହେଲେ ସରକାର ଏ ବିଷୟରେ ପ୍ରମାଣ ନିଅନ୍ତୁ ଗୃହରେ ମୁଖ୍ୟମନ୍ତ୍ରୀ ନିଜେ ବିବୃତି ରଖନ୍ତୁ ଯେ ମନ୍ତ୍ରୀଙ୍କର ଏହି ଘଟଣାରେ କୌଣସି ସମ୍ପୃକ୍ତି ନାହିଁ ତେବେ ଯଦି ସମ୍ପୃକ୍ତି ଅଛି ତାହେଲେ ତାଙ୍କୁ ବହିଷ୍କାର କରାଯାଉ ଏଭଳି ସଙ୍ଗୀନ ଆରୋପ ଆଣିଥିଲେ ଯେଉଁଥିପାଇଁ ଗୃହକୁ ପ୍ରଥମେ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା ପରବର୍ତ୍ତୀ ସମୟରେ ଯେତେବେଳେ 11:30 ଆରମ୍ଭ ହୋଇଥିଲା ସେହି ସମୟରେ ବାଚସ୍ପତି ବିରୋଧୀ ନେତା ତାଙ୍କୁ କହିବାକୁ ସୁଯୋଗ ଦେଇଥିଲେ ଏବଂ ବିରୋଧୀ ନେତା ଯେତେବେଳେ କହୁଥିଲେ ସେହି ସମୟରେ ବାଚସ୍ପତି ତାଙ୍କୁ ଅଟକାଇ କହିଥିଲେ ଯେ ଏଭଳି କିଛି ନିୟମ ନାହିଁ ଯେ ଜଣଙ୍କ ନାଁରେ ଯଦି ଅଭିଯୋଗ ଆସିଛି ସେ ଗୃହରେ ବସିପାରିବେ ନାହିଁ ଯାହାକୁ ନେଇ ବିଜେପିର ସଦସ୍ୟମାନେ ହଟ୍ଟଗୋଳ କରିଥିଲେ ଏବଂ ବାଚସ୍ପତିଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଥିଲେ ବିଜେପିର ବିଧାୟକ ଜନନୀ ମିଶ୍ର ଯେ ବାଚସ୍ପତି ପକ୍ଷପାତ କରୁଛନ୍ତି ଏବଂ ବିରୋଧୀ ନେତାଙ୍କୁ କହିବାକୁ ସୁଯୋଗ
ଦେଉନାହାନ୍ତି, ସରକାରଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଛନ୍ତି ବାଚସ୍ପତି। ଏଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆଜି ଗୃହରେ ଆସିଛି। ଆପଣ ଦେଖନ୍ତୁ ପୁରା ତମାମ ଘଟଣାକୁ, ଯାହା ବିରୋଧୀ ନେତାଙ୍କ ଅଭିଯୋଗ ଥିଲା, ଯାହା ବିରୋଧୀ ନେତା ଆଜି ଗୃହରେ ବିବୃତ୍ତି ରଖିଥିଲେ, ଯେଉଁଥିରେ ସେ କହୁଥିଲେ ମାହାଙ୍କାରେ ଡବଲ ମର୍ଡର ହେବା ପରେ ପ୍ରଫୁଲ୍ଲ ବିଶ୍ୱାଳ ଯିଏ ଅପରାଧୀ ଯିଏ ଅଭିଯୁକ୍ତ ଯାହାଙ୍କ ନାଁରେ ଅଭିଯୋଗ ରହିଛି ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି, ତାଙ୍କୁ ଦୁର୍ଘଟଣା ସଜାଯାଇ ଅର୍ଥାତ୍ ତାଙ୍କ ଟ୍ରକ୍ ଚଢ଼ାଯାଇ ତାଙ୍କୁ ହତ୍ୟା କରାଯାଇଛି, କିଭଳି ଭାବରେ ପ୍ରମାଣ ନଷ୍ଟ କରାଯିବ ସେଥିପାଇଁ ପୁରା ପ୍ରତାପଜନା ଲାଗି ପଡ଼ିଛନ୍ତି ବୋଲି ଏଭଳି ଅଭିଯୋଗ ଆଣିଥିଲେ। ଏବଂ କୁହାଗଲା ଯେ ଯେତେବେଳେ ରଘୁନାଥ ମହାନ୍ତି ଥିଲେ ଆଇନମନ୍ତ୍ରୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଯେତେବେଳେ ତାଙ୍କ ବହୁ ଅଭିଯୋଗ ଆଣିଲେ ଯେ ତାଙ୍କୁ ନିର୍ଯାତନା ଦିଆହେଉଛି, ସେହି ସମୟରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାଙ୍କୁ ମଧ୍ୟ ଜେଲ୍ ପଠାଗଲା। କିନ୍ତୁ ଏଠି ମନ୍ତ୍ରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଛି, 302 ଦଫାର ସଙ୍ଗୀନ ଅଭିଯୋଗ ରହିଛି, ତାପରେ ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି ଏବଂ ପବିତ୍ର ଗୃହରେ ସେ କିଭଳି ବସିଛନ୍ତି ସେ ପ୍ରସଙ୍ଗ ଉଠାଇଥିଲେ। ଅନ୍ୟପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ସେ ମଧ୍ୟ ଏ ପ୍ରସଙ୍ଗରେ ସମାନ ପ୍ରସଙ୍ଗ ଉଠାଇଥିଲେ। ସେ କହିଥିଲେ ମନ୍ତ୍ରୀ ଯେହେତୁ ଦାଗି ନେତା ହିସାବରେ ଗୃହରେ ବସିଛନ୍ତି, ଗୃହ ଅପବିତ୍ର ହୋଇଯାଉଛି, ସେଥିପାଇଁ ତାଙ୍କୁ ବହିଷ୍କାର କରାଯାଉ। ଏବଂ ସେ ମଧ୍ୟ ଆପଣ ଦେଖିବେ ପୂର୍ବରୁ ବାଚସ୍ପତି ଯେଉଁ ରୁଲିଂ ଦେଇଥିଲେ ସେହି ରୁଲିଂକୁ ଆଧାର କରି କହିଥିଲେ ଯେ ପୁରା ପ୍ରସଙ୍ଗ ଆପଣ କହୁଛି ଯାହା ସନ୍ତୋଷ ସିଂ ସାଲୁଜା କହିଥିଲେ ପୁରା ଗୋଟି ଗୋଟି ରୂପେ ଆପଣଙ୍କୁ ପୁରା ଶୁଣଉଛି ଯେ ସନ୍ତୋଷ ସିଂ ସାଲୁଜାଙ୍କର ବକ୍ତବ୍ୟ କ'ଣ ଥିଲା ଗୃହରେ। ସନ୍ତୋଷ ସିଂ ସାଲୁଜା କହିଥିଲେ ଯେ ମହେଶ୍ୱର ମହାନ୍ତିଙ୍କ ଭଳି ରୁଲିଂ ଆପଣ ଦିଅନ୍ତୁ, ମହେଶ୍ୱର ମହାନ୍ତି ପୂର୍ବରୁ ଯେଉଁ ରୁଲିଂ ଦେଇଥିଲେ ଏଇଭଳି ସମାନ ଘଟଣା ସାମ୍ନାକୁ ସେତେବେଳେ ଆସିଥିଲା, ସେହି ସମୟରେ ମହେଶ୍ୱର ମହାନ୍ତି ଗୋଟେ ସମାନ ରୁଲିଂ ଦେଇଥିଲେ, କିନ୍ତୁ ବାଚସ୍ପତି କାହିଁକି ଏଭଳି ରୁଲିଂ ଦେଉନାହାନ୍ତି ତାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଦାବି କରିଥିଲେ ବାଚସ୍ପତି ରୁଲିଂ ଦିଅନ୍ତୁ, ମନ୍ତ୍ରୀଙ୍କ ବହିଷ୍କାର ଦାବି କରାଯାଉ, ଯଦି ମନ୍ତ୍ରୀଙ୍କର କୌଣସି ସମ୍ପୃକ୍ତି ନାହିଁ ତାହେଲେ ଗୃହରେ ପ୍ରମାଣ ରଖାଯାଉ, ନିଜେ ମୁଖ୍ୟମନ୍ତ୍ରୀ ଗୃହରେ ଏକଥା ପ୍ରମାଣ ରଖନ୍ତୁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ମାହାଙ୍ଗା ଘଟଣାକୁ ନେଇ ପୂର୍ବରୁ ମଧ୍ୟ ଦେଖିବେ, ଶନିବାର ଦିନ ତମାମ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା, ଆକୁ ନେଇ ମଧ୍ୟ ନାରାବାଜି ହୋଇଥିଲା, ଉଭୟ କଂଗ୍ରେସ ଏବଂ ବିଧାୟକର କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ ଏବଂ ନାରାବାଜି ଦେଇଥିଲେ ଯେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି, କାହିଁ ତାଙ୍କୁ ବହିଷ୍କାର କରାଯାଉନି, କାହିଁକି ଗୃହରେ ମନ୍ତ୍ରୀ ବିବୃତ୍ତି ରଖୁନାହାନ୍ତି, ଏ ପ୍ରସଙ୍ଗକୁ ନେଇ ମଧ୍ୟ ଶନିବାର ତୁମେ ତ ପାରିନଥିଲା, ଆଜି ମଧ୍ୟ ସେ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଆପଣ ଟିକେ ଏଠି ଅଟକାଇବା ଚାହିଁବି, ଆମ ସାଥିରେ ଯୋଡ଼ିଛନ୍ତି କାଳନ୍ଦି ସାମଲ ବିଜେପି ନେତା, ସେ ତ ସାମଲ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସେ ତ ନେତା ଜନ ଅସନ୍ତୋଷ ପଛେ ଆକାଶ ଛୁଇଁଗଲାଣି, ମାନେ ବିରୋଧ ଯେ ବିରୋଧ ଭାସ, ବିରୋଧୀ ଦଳଗୁଡ଼ିକ ମଧ୍ୟ ଏହାକୁ ନେଇ ବିରୋଧ କଲେଣି, ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ରାଜ୍ୟ ସରକାର ଏକଦମ ନୀରବ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ, କୌଣସି ପ୍ରକାର ଯେଉଁ ନୈତିକତା ଗୋଟେ ଜିନିଷ, ନୈତିକତା ଆଧାରରେ ମଧ୍ୟ ପଚରାଉଚରା କରାଯାଉନି କି ଇସ୍ତଫା ମଧ୍ୟ ଦେଉନାହାନ୍ତି ମନ୍ତ୍ରୀ। ତ ଆଶ୍ଚର୍ଯ୍ୟ ଲାଗୁଛି କି ଏତେ ଜନ ଅସନ୍ତୋଷ ପଛେ ବୃଦ୍ଧି ପାଉ, କିନ୍ତୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବନି, ଏମିତି କିଛି ମେସେଜ୍ ଆସୁନି କି ବାହାରକୁ? ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ନିର୍ମଳ ଅମାୟିକ ବ୍ୟକ୍ତିତ୍ୱ ବୋଲି ଲୋକଙ୍କ ଭିତରେ ଧାରଣା ଅଛି, ତେଣୁ ଆଜି ଯାହା ଜଣାପଡୁଛି ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ଭୟ କରୁଛନ୍ତି, ଆକ୍ସନ ନେବା ପାଇଁ ଯୋଉ ଶକ୍ତି ତାଙ୍କ ପାଖରେ ଥିଲା କୋଉଠି ନା କୋଉଠି ଦୁର୍ବଳ ହେବା ବେଳେ ଅନୁମାନ ହଉଛି। କି ଭୟ? ସେ ତ ସାମଲ କି ଭୟ ହେଇପାରେ, ତାଙ୍କ ଦଳୀୟ ବିଧାୟକ ମାନଙ୍କ ଉପରେ ତାଙ୍କର କଣ୍ଟ୍ରୋଲ ନଥାଇପାରେ, ସେ ତାଙ୍କର ମାନେ କ୍ଷମତା ଚାଲିଯିବା ଭୟ ଥାଇପାରେ, ଯେହେତୁ ତାଙ୍କର କୌଣସି ପ୍ରକାର ବିଜେଡିର ବିଧାୟକ ଅନେକ ବିଧାୟକ ଆସିଛନ୍ତି, ଅଲଗା ଦଳରୁ ଆସିକି ଏମଏଲଏ ହେଇଛନ୍ତି, ତାଙ୍କ ଉପରେ ସିଧାସଳଖ ତାଙ୍କ ନିୟନ୍ତ୍ରଣ ନଥାଇପାରେ, ଅନ୍ୟ ମାଧ୍ୟମର ସାହାରା କରି ଶାସନ ଚଳାଇ ଯାଇପାରନ୍ତି, ତେଣୁ ଭୟ କରୁଛନ୍ତି, ଆଗ ଭଳିଆ ଆକ୍ସନ ନେଇପାରୁନାହାନ୍ତି। ଯଦି ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ସେ ଘାତକ ସାଜି ପାରନ୍ତି, ଏ ଭୟ ବି ରହୁଛି କି ବିଜେଡି ପାଇଁ? ସେଇ ଭୟ ରହୁଛି, ଆଗରୁ ଅନେକ ମନ୍ତ୍ରୀଙ୍କୁ ସେ ବଳି ପକେଇଛନ୍ତି, ବିଗତ 15 ବର୍ଷ ଇତିହାସରେ ଦିଲ୍ଲୀପ ରାୟ ଠାରୁ ଆରମ୍ଭ କରି ରାମକୃଷ୍ଣ ପଟ୍ଟନାୟକ ଠାରୁ ଆରମ୍ଭ କରି ଅନେକ ମନ୍ତ୍ରୀମାନଙ୍କୁ ପ୍ରଫୁଲ୍ଲ ଘଡ଼େଇ ପର୍ଯ୍ୟନ୍ତ ଅନେକ ମନ୍ତ୍ରୀଙ୍କୁ ସେ ବଳି ପକେଇଛନ୍ତି। ଆଜି ଯେତେବେଳେ କଥା ଉଠୁଛି ମାନେ ବିଭିନ୍ନ ଅପରାଧରେ ସଂଶ୍ଳିଷ୍ଟ ଥିବା ଅରୁଣ ସାହୁ ଏବଂ ପ୍ରତାପ ଜେନାଙ୍କ ନାଁ ଆସୁଛି, ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି, ଗୃହ ବିଭାଗରେ ସାଂଘାତିକ ଅଭିଯୋଗ ଆସିଛି, କି ଅଭିଯୋଗ ଛୋଟ ଅଭିଯୋଗ ନୁହେଁ, ଏବଂ ଯୋଉ ପରୀ ହତ୍ୟାକାଣ୍ଡ କଥା କୁହନ୍ତୁ କି ମାହାଙ୍ଗା ହତ୍ୟାକାଣ୍ଡ କଥା କୁହନ୍ତୁ, ତା ପଛରେ କେବଳ ହତ୍ୟା ରାଜନୀତିକ ହତ୍ୟାକାଣ୍ଡ ନାହିଁ, ଗରିବର କଥା ଅଛି, ଗରିବର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କେନ୍ଦ୍ର କରିକି ଝଗଡା ହେଇଛି, ତେଣୁ ଗରିବଙ୍କର ମସିହା କହୁଥିବା ଗରିବଙ୍କ ଦଳ କହୁଥିବା ବିଜୁ ଜନତା ଦଳ ଗରିବଙ୍କ ସ୍ୱାର୍ଥ ଯୋଉଠି ହନନ ହେଇଛି ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିରବତା ଅବଲମ୍ବନ କରୁଛନ୍ତି, ତେଣୁ ଏଥିରେ ସ୍ପଷ୍ଟ ବାରି ହଉଛି ଯୋଉ କଥା ଆପଣ କହିଲେ ଯେ ପବ୍ଲିକରେ ବିରୋଧ ହଉଛି, ବିରୋଧୀ ଦଳ ବିରୋଧ କରୁଛନ୍ତି, ତାପରେ ବି କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍ ରହୁଛନ୍ତି? ମତେ ଲାଗୁଛି ତାଙ୍କ ଦଳ ଭିତରେ ତାଙ୍କର ଆଉ କଣ୍ଟ୍ରୋଲ ନାହିଁ, କେତେବେଳେ ବିଦ୍ରୋହ ଆରମ୍ଭ ହେଇଯିବ, ତେଣୁ ସେ ଆକ୍ସନ ନେଇପାରୁନାହାନ୍ତି। ଅର୍ଥାତ୍ ଯଦି ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ଆକ୍ସନ ନିଆଯାଏ ତାହେଲେ ତାର ରିଆକ୍ସନଟା ଦଳ ଭିତରେ ଦେଖାଯିବ, ସେ ଭୟ ରହୁଛି? ସେ ଭୟ ପୁରା ରହୁଛି, ମନ୍ତ୍ରୀ କେବଳ ପ୍ରତାପ ଜେନା ନୁହନ୍ତି,
ମନ୍ତ୍ରୀ ପ୍ରତାପଜେନ ଏବଂ ଅରୁଣ ସାହୁ ତାଙ୍କ ଦଳ ଭିତରେ ପ୍ରଭାବଶାଳୀ ମନ୍ତ୍ରୀ ହେଇଯାଇଛନ୍ତି, ସବୁ ବିଧାୟକ ମାନେ ତାଙ୍କ କଣ୍ଟ୍ରୋଲରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ଆକ୍ସନ ନେବା ପାଇଁ ଭୟ କରୁଛନ୍ତି। ଦେବେନ୍ଦ୍ର ସାହୁ ରହିଛନ୍ତି ଅବଶ୍ୟ, ସେ ତ ସାହୁ ଏତେ ପାୱାରଫୁଲ ମନ୍ତ୍ରୀ ପ୍ରତାପ ଜେନା ଯେ ତାଙ୍କ ମାନେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆ କଲେ ରିଆକ୍ସନ ସୃଷ୍ଟି ହେବ ବା ଦଳ ଦଳରେ କିଛି ନା କିଛି ବିଭେଦ ସୃଷ୍ଟି ହେଇପାରେ, ମତଭେଦ ସୃଷ୍ଟି ହେଇପାରେ ବା ଆଉ କିଛି ବୁମେରାଙ୍ଗ ମଧ୍ୟ ହେଇପାରେ ରାଜ୍ୟ ସରକାରଙ୍କ ପାଇଁ, ଏ ଭୟ ରାଜ୍ୟ ସରକାରଙ୍କୁ ଘାରୁଛି ନା ଆଉ କ'ଣ ଏମିତି ରହିଯାଇଛି ମାନେ ହିଡ଼ିନ୍ ଏଜେଣ୍ଡା ବା ହିଡ଼ିନ୍ ତଥ୍ୟ ଯେଉଁଟାକି ଯଦି ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ତାହେଲେ ରାଜ୍ୟ ସରକାରଙ୍କ ପାଇଁ ସେଟା ବୁମେରାଙ୍ଗ ହେବ? ନା ନା, ମତେ କାଇଁ ଲାଗୁଛି, ଆପଣ ଲକ୍ଷ୍ୟ କରିବେ ଯେତେ ଦିନରୁ ଏ ଦାବି ହେଲାଣି, ଯୋଉ ଦିନଠୁ କୁଳମଣି ବରାଳ ମୃତ୍ୟୁ ହେଲାଣି ଏବଂ ତା ପୂର୍ବରୁ ବିକାଶ ଜେନାଙ୍କର ମୃତ୍ୟୁ ହେଲାଣି, ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆକୁ ଅନ୍ଧାରରେ ରଖାଯାଉଥିଲା, ଏଇଟା ସତ୍ୟ। ଯେତେବେଳେ କାଲି ଆମେ ଯେତେବେଳେ ଆନ୍ଦୋଳନ କରିଥିଲୁ, ପିସି ସଭାପତି ମଧ୍ୟ ଯାଇଥିଲେ, ଏ ବିଷୟରେ ମଧ୍ୟ ବାରମ୍ବାର ଭୁବନେଶ୍ୱର ଘେରାଉ ହେଲାଣି, ମାଙ୍ଗାରେ ଦୁଇ ଥର ଘେରାଉ ହେଲାଣି, କିନ୍ତୁ କାଲି ଯୋଉ କଥା ଉଠିଲା ନରସିଂହ ମିଶ୍ର କହିଲେ ବିଧାନସଭାରେ ଏବଂ ଡକ୍ଟର ସାଲୁଜା ମଧ୍ୟ କହିଲେ, ସେଇ ଯୋଉ କଥା କାଲି ଉଠିଲା ଏବଂ ଆପଣଙ୍କ ବିଜେପିର ଇଏ ବିରୋଧୀ ଦଳ ନେତା ଉଠେଇଲେ, ମୁଁ ଭାବୁଛି କାଲିର ପ୍ରଭାବ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପଡିଥିବ। ଯଦି ଆକୁ ଶୁଣିଲା ପରେ ସେ ନ ଶୁଣିଲା ରକମ ହେବେ, ତାହେଲେ ଆ ଠାରୁ ଦୁର୍ଭାଗ୍ୟ ଓଡ଼ିଶାବାସୀଙ୍କର କିଛି ନାହିଁ। କାଲି କଣ ଗୋଟେ ଦିନ ପ୍ରସଙ୍ଗ ଉଠେଇଦେଲେ ମୁଖ୍ୟମନ୍ତ୍ରୀଙ୍କ ଆଖି ଖୋଲିଗଲା, କାନ ଖୋଲିଗଲା? ଏଇ ଘଟଣା ତ ମାସ ମାସ ଧରି ହେଲାଣି, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଏଇ ଘଟଣା ଉପରେ ନଜର ନାହିଁ ଟୋଟାଲି? ମୁଖ୍ୟମନ୍ତ୍ରୀ ତ ସବୁ ଜାଣନ୍ତି, ତାଙ୍କ ଦଳ ତରଫରୁ ତ କୁହାଯାଏ, ହାଇକମାଣ୍ଡ ସବୁ ଜାଣନ୍ତି, ତାଙ୍କ ଇସାରାରେ ସବୁ ହୁଏ, ତାହେଲେ ଏଇ କଥା କେମିତି ମନ୍ତ୍ରୀଙ୍କ ମୁଖ୍ୟମନ୍ତ୍ରୀଙ୍କ କାନରେ ପହଞ୍ଚିନି? ନା ନା, ମୋର କାଇଁ ବିଶ୍ୱାସ ହଉଛି ଏ କଥାରୁ ଯେ ଅନ୍ୟ ଯେତେ ଆପଣ ଦେଖିବେ ଆ ଭିତରେ ମାନ୍ୟବର ମନ୍ତ୍ରୀ ମାଙ୍ଗାକୁ ଯାଇଛନ୍ତି, ଯୋଉଠି ଲୋକ ହେଇନାହାନ୍ତି ସେଠି ବିରିୟାନୀ ବାଟିକି ଲୋକକୁ ଠିଆ କରି ଫଟୋ ଉଠେଇକି ତିନି ମାଲାକୁ ଛାଡ଼ିଛନ୍ତି, ସେ କହିବାକୁ ଚାହୁଁଛନ୍ତି ମତେ ମାଙ୍ଗା ଲୋକ ଏବେ ବି ଚାହୁଁଛନ୍ତି। ଏବଂ ଆପଣ ଦେଖିବେ ଦିଦିଟା ତିନି ତିନିଟା ମିଟିଂ କରି ଲୋକ ହେଲେଣି, ଆପଣ ସାତ ଜଣ ଲେଖାଏଁ ଏମଏଲଙ୍କୁ ନେଇକି ଭୁବନେଶ୍ୱରରୁ ବିରିୟାନୀ ନେଇକି ସେଠି ଲୋକଙ୍କୁ ଦିଆଗଲା, ଠିଆ ହୁଅ ଫଟୋ ଉଠିବ, ସେ ଗୋଟେ ବାତାବରଣ ସୃଷ୍ଟି କରିବାକୁ ଚାହୁଁଥିଲେ ଯେ ମୋର କିଛି ଅସୁବିଧା ନାହିଁ, ମତେ ଲୋକ ଏମିତି ଚାହୁଁଛନ୍ତି, ମୁଁ ଘରେ ଘରେ ପପୁଲାର, ଏ କଥାଟାକୁ ସେ ଯୋଉଠିକି ପଠଉଛନ୍ତି ସେ ବାବୁମାନେ ମୁଖ୍ୟମନ୍ତ୍ରୀ ଦେଖଉଛନ୍ତି। ସାର୍ ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ଯେତେବେଳେ ମାଙ୍ଗା ଯାଉଛନ୍ତି କେତେ ଲୋକ ଆସୁଛନ୍ତି, ଏଇଟା ହଉଛି ସତ୍ୟ ଘଟଣା, ଆପଣ ବାସ୍ତବ ଅନୁଧ୍ୟାନ କରନ୍ତୁ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯାହା କହିଲେ ସିଏ ଅସହାୟ ପ୍ରକାଶ କଲେଣି, ଯାହା ଜଣାଯାଉଛି ଯେ ଆକୁ ବିଦା କଲେ କାଳେ କିଛି ଅସୁବିଧା ହବ, ତାଙ୍କ ଚାରିକର ଯୋଉମାନେ ଘେରିଛନ୍ତି ସବୁବେଳେ ତାଙ୍କୁ କହୁଛନ୍ତି ନାଇଁ ଇଏ ଥାଆନ୍ତୁ, କିଛି ଅସୁବିଧା ହବ ନାହିଁ। ମୁଁ ସେଇ ଦିଟା କାରଣ ମୁଁ ସନ୍ଦେହ କରୁଛି ଯେ ଏତେ ଗୁଡା ଇସ୍ୟୁ ହେଲା ପରେ ଆଗରୁ ପଦେ କଥା ହଉଥିଲା ପରେ ସେଇଦିନ ରାତିରେ ଇସ୍ତଫା ମାଗୁଥିଲେ, ଦାମ ରାଉତଙ୍କ ଠାରୁ ଆରମ୍ଭ କରିକି ଆପଣ ଯାହାକୁ ଅପେକ୍ଷା ଦେଖନ୍ତୁ, କିନ୍ତୁ ସେ ବି ଯାହା ନାଁ କହିଲେ ମୁଁ ମଧ୍ୟ ଦଶରଙ୍କ ନାଁ କହିଛି। ଇଏ ଜଣେ ଲୋକକୁ କଣ ପାଇଁ ଏତେ ସୁରକ୍ଷା ଦିଆଯାଉଛି ଯେ ଇଏ ଚାଲିଗଲେ କଣ ମନ୍ତ୍ରିମଣ୍ଡଳ ଏମିତି ହେଇଯିବ ଯେ ଆକୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବିଦା କରୁନାହାନ୍ତି, ଆର ମଧ୍ୟ ପ୍ରେସ କନଫରେନ୍ସ କରି ତାଙ୍କ ମୁଖପାତ୍ର ମାନେ କହିବା ଦରକାର, ଖାଲି ଜଣଙ୍କ ବିରୁଦ୍ଧରେ କହିଦେଲେ ହବନି, ମାନ୍ୟବର ମନ୍ତ୍ରୀ ଏଥିରେ ନାହାନ୍ତି ବୋଲି ଏପର୍ଯ୍ୟନ୍ତ କହିଲେଣି କି? ମୁଁ ଯୋଉ ତାଙ୍କ ବିଜେଡିର ମୁଖପାତ୍ର ମାନେ କହୁଛନ୍ତି ତାଙ୍କୁ ଅନୁରୋଧ କରୁଛି, ସେ କହିଲେଣି କି ପ୍ରଫୁଲ୍ଲ ବିଶ୍ୱାଳ କେମିତି ମରିଗଲା, ତା ଉପରେ ପୋଲିସ କମିଶନର କହିଲେଣି କି ଯେ ଟାଙ୍ଗୀରେ କେମିତି ମାରି ଦିଆଗଲା ତାଙ୍କୁ ଟ୍ରକ୍ ଚଢିକି, ସେ ବିଷୟରେ କାହିଁକି?